ପିଲାମାନେ ଗଣିତର ଏହି ଅଧ୍ୟାୟରେ ତମମାନଙ୍କୁ ଆଜି ଆମେ ଶ୍ୟାମ ସହିତ ସାଧାରଣ ଜୀବନରେ ଟଙ୍କାର ପ୍ରୟୋଗ ଉପରେ ଜାଣିବା ଏବଂ ଏହା ଦେଖିବା କିଭଳି ଆବଶ୍ୟକ ପଡ଼ିବା ସମୟରେ ଆମେ ବ୍ୟାଙ୍କରୁ ଋଣ ନେଇପାରିବା ରାମୁ ସୁନିତା ଏବଂ ଶ୍ୟାମ ତିନି ଜଣ ବସିକରି ଖାଉଥିଲେ ସୁନିତା ମୁଁ ଭାବୁଛି କି ଷ୍ଟେସନାରୀ ଦୋକାନ ଖୋଲିଦେବି কিন্তু মো পাখে কেবল দশ হাজার আছে আউ টঙ্কা কোট আসব আমি পনেরো মাস পূর্ব যে দুই হাজার টঙ্কা প্রতি মাস আরম্ভ করেছিল আমি তাহার ব্যবহার করে পার তাহা সমুদায় কত টঙ্কা হয়ে গেল পনেরো গুণ দুই হাজার করে নি পনেরো গুণ মানে তিরিশ হাজার তা মানে দশ যুক্ত তিরিশ হাজার আমার পাখে সমুদায় চাল টঙ্কা হয়ে গেল କିନ୍ତୁ ଏ କାମ ପାଇଁ ମୋତେ ଏକ ଲକ୍ଷ ଟଙ୍କା ଦରକାର ପଡ଼ିବ ତାମାନେ ଆମକୁ ଆଉ ଷାଠିଏ କେଉଁଠି ବି ଉଦ୍ଧାର କରିବାକୁ ପଡ଼ିବ ବ୍ୟାଙ୍କରୁ ଋଣ ନେଇଯିବା କିନ୍ତୁ ସେଥିରେ ତ ଆମକୁ ସୁଧ ଦେବାକୁ ପଡ଼ିବ ହଁ ଦେବାକୁ ଲାଭ ହେବ ସେବେ ବାପା କାହିଁକି ଋଣ ଦେବ ପୁଅ ଯଦି କାହାକୁ ଟଙ୍କା ଦରକାର ପଡ଼େ ତେବେ ସେ ବ୍ୟାଙ୍କରୁ ଋଣ ଅର୍ଥାତ୍ ଲୋନ୍ ନେଇପାରିବ ଏବଂ ଏହା ବଦଳରେ ତାକୁ ବ୍ୟାଙ୍କରୁ ନେଇଥିବା ଟଙ୍କା ସହିତ ଆଉ କିଛି ଟଙ୍କା ମଧ୍ୟ ଦେବାକୁ ପଡ଼ିବ ତାକୁ ଆମେ ସୁଧ ଅର୍ଥାତ୍ ଇଣ୍ଟରେଷ୍ଟ କହୁ ବ୍ୟାଙ୍କକୁ ସୁଧ ମିଳେ ସେଥିପାଇଁ ବ୍ୟାଙ୍କ ଆମକୁ ଋଣ ଦିଏ କିନ୍ତୁ ବାପା ଆମକୁ କିପରି ଜଣାପଡ଼ିବ ଯେ ଆମେ କେତେ ସୁଧ ଦେବା ଦେଖେ ଯଦି ମୁଁ କାମ ଆରମ୍ଭ କରିବା ପାଇଁ ବ୍ୟାଙ୍କରୁ ଷାଠିଏ ହଜାର ଟଙ୍କା ଋଣ ନିଏ ଏବଂ ଗୋଟିଏ ବର୍ଷ ପରେ ଚଉଷଠି ହଜାର ଆଠଶହ ଟଙ୍କାରୁ ଷାଠିଏ ହଜାର ଟଙ୍କା ବିୟୋଗ କଲେ ଅଠଚାଳିଶ ଆସିବ ଏହା ମାନେ ତମେ ଅଠଚାଳିଶ ଟଙ୍କା ସୁଧ ଦେଲ କିନ୍ତୁ ବାପା ଆମେ କେମିତି ଜାଣିବ ଯେ ଆମକୁ ପ୍ରତି ମାସରେ

ଆମେ ଷାଠିଏ ହଜାର ଟଙ୍କା ଋଣ ନେଇଛୁ ଯାହାକି ମୂଳ ରାଶି ଅଟେ ଆମେ ଗୋଟିଏ ବର୍ଷରେ ଚଉଷଠି ଟଙ୍କା ଫେରାଇବାର ଅଛି ତେବେ ଆମକୁ ପ୍ରତିମାସରେ ବ୍ୟାଙ୍କରେ ପାଞ୍ଚ ହଜାର ଚାରିଶହ ଟଙ୍କା ଜମା କରିବାକୁ ପଡ଼ିବ ଯାହାକୁ ଆମେ କିସ୍ତି ମଧ୍ୟ କହୁ ଇଏ ତ ବହୁତ ଆଶ୍ଚର୍ଯ୍ୟ ମୁଁ ମଧ୍ୟ ବଡ ହେଲେ ଗୋଟିଏ ଖେଳନା ଦୋକାନ ଆରମ୍ଭ କରିବା ପାଇଁ ବ୍ୟାଙ୍କରୁ ଋଣ ନେବି ଆଉ ବହୁତ ଖେଳନା କିଣି ଖେଳିବି